ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି, ଦୁଇଟି ଯାକ କିଡ଼ନୀ ଫେଲ୍ ହୋଇ ଏବେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ପଦ୍ମପୁର ଉପଖଣ୍ଡ ସର୍ବିବାହାଲ ଗ୍ରାମର ସାଗର ମେହେର। ମନୁଷ୍ୟ ଜୀବନକୁ ଯେତେବେଳେ ରୋଗବ୍ୟାଧି ମାଡ଼ି ବସିଥାଏ, ତା'ର ଜୀବନ ଜଞ୍ଜାଳରେ ପରିପୂର୍ଣ୍ଣ ହୋଇଯାଏ। କିଡ଼ନୀ ରୋଗ ପରି ମାରାତ୍ମକ ରୋଗ ଯଦି ଖଟିଖିଆ ଦିନମଜୁରିଆ ଲୋକଙ୍କୁ ଆକ୍ରାନ୍ତ କରେ, ତେବେ ସେ ଲୋକର ପରିବାର ଆର୍ଥିକ ଓ ମାନସିକ ଚାପରେ ଚାପି ହୋଇଯାଆନ୍ତି। ଦୁଇ ପୁଅ ଓ ସ୍ତ୍ରୀକୁ ନେଇ ବେଶ୍ ଆରାମରେ ଚାଲୁଥିଲା ପଦ୍ମପୁର ଉପଖଣ୍ଡ ସର୍ବିବାହାଲ ଗ୍ରାମର ସାଗର ମେହେରଙ୍କ ପରିବାର। ପାଖରେ ଜମିବାଡ଼ି ନଥିଲେ ହେଁ କୌଳିକ ବୃତ୍ତି ଲୁଗା କାମ କରି ବେଶ୍ ସୁରୁଖୁରୁରେ ପରିବାରକୁ ଚଲାଇ ନେଉଥିଲେ। ହେଲେ 2 ବର୍ଷ ପୂର୍ବରୁ ତାଙ୍କ ସୁଖ ସଂସାରରେ ଆସିଲା ଏକ ଅଦିନିଆ ଝଡ଼। ତାଙ୍କୁ କିଡ଼ନୀ ରୋଗ ହୋଇଛି ଓ ତାହା ପୁଣି ସେ ଏହି ରୋଗରେ 70% ଆକ୍ରାନ୍ତ ହୋଇଥିବା ଡାକ୍ତରଙ୍କଠାରୁ ଜାଣିବା ପରେ ନିଜକୁ ବଞ୍ଚାଇବା ପାଇଁ ସେ ପ୍ରୟାସ ଆରମ୍ଭ କରିଥିଲେ। ନିଜ ପାଖରେ ଥିବା ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱରଠାରେ ଚିକିତ୍ସିତ ହେଉଥିଲେ। ସମସ୍ତ ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ସେ ଠିକ୍ ହୋଇନଥିଲେ ଏବଂ ତାଙ୍କର ଗହଣାଗାଣ୍ଠି ବିକ୍ରି କରିବା ସହ ବନ୍ଧୁବାନ୍ଧବଙ୍କଠାରୁ ଧାର କରଜ କରି ଭୁବନେଶ୍ୱର ତଥା ବୁର୍ଲା ମେଡିକାଲରେ ଚିକିତ୍ସିତ ହୋଇ ତଳିତଳାନ୍ତ ହେଲେଣି। ଅପରପକ୍ଷରେ ସାଗରଙ୍କ ପତ୍ନୀ ଜଣେ ମାନସିକ ରୋଗୀ। ପରିବାରର 2 ଜଣ ରୋଗଗ୍ରସ୍ତ ହେବା ପରେ ସମସ୍ତ ବୋଝ ଏବେ ତାଙ୍କ 2 ନାବାଳକ ପୁଅ ମୁଣ୍ଡରେ। ତେଣୁ ତାଙ୍କର 2 ପୁଅ ପାଠପଢ଼ା ଛାଡ଼ି ପରିବାର ପୋଷଣ ତଥା ତାଙ୍କୁ ଚିକିତ୍ସିତ କରିବା ପାଇଁ ଲାଗି ପଡ଼ିଛନ୍ତି। ବଡ଼ ପୁଅ ଗଜାନନ 8ମ ଶ୍ରେଣୀ ପାଠପଢ଼ା ଛାଡ଼ି କୌଳିକ ବୃତ୍ତି ଲୁଗାବୁଣା କାମ କରି ପରିବାରକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ହେଲେ ତା'ର ଏହି ସ୍ୱଳ୍ପ ଆୟ କିଡ଼ନୀ ରୋଗ ପରି ମାରାତ୍ମକ ରୋଗର ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ତେଣୁ ପରିବାର ଏବେ ସରକାରଙ୍କଠାରୁ ସାହାଯ୍ୟ ଭିକ୍ଷା କରୁଛି। ସାଗର ମେହେର ଜଣ ପିଛା ଚାଉଳ ବ୍ୟତୀତ କୌଣସି ସରକାରୀ ସହାୟତା ପାଉନାହାନ୍ତି। ସାଗରଙ୍କ ସ୍ତ୍ରୀ କମଳା ମାନସିକ ରୋଗଗ୍ରସ୍ତ ଥିବା ହେତୁ ପରିବାର ସମ୍ଭାଳିବା ପାଇଁ ସାନ ପୁଅ ପ୍ରେମାନନ୍ଦ ମଧ୍ୟ ଅଣ୍ଟା ଭିଡ଼ିଛି। ସେ କମଳ ବୟସର ପାଠପଢ଼ା ଛାଡ଼ି ଘରର ରୋଷେଇବାସ କରିବା ସହିତ ବାପା ମାଆର ସେବା ଶୁଶ୍ରୂଷା କରିଛି। ଯେଉଁ ବୟସରେ ହାତରେ ଖାତା କଲମ ଥିବା କଥା, ସେ ବୟସରେ ସେ ନିଜ ପରିବାରକୁ 2 ମୁଠା 2 ଓଳି ଭାତ ଦେବା ପାଇଁ ହଣ୍ଡା ଧରିବାକୁ ବାଧ୍ୟ ହୋଇଛି। ମନରେ ପାଠ ପଢ଼ିବାର ଇଚ୍ଛା ଥିଲେ ହେଁ ସାଂସାରିକ ଜଞ୍ଜାଳ ପ୍ରତିବନ୍ଧକ ସାଜିଛି। ଗରିବ ପରିବାରରେ ଯେତେବେଳେ ରୋଗ ଗ୍ରାସ କରିଥାଏ, ପରିବାରର ମେରୁଦଣ୍ଡ ଭାଙ୍ଗିଯାଇଥାଏ ତା'ର ସ୍ୱପ୍ନ ଏବଂ ତା'ର କମଳମତି ଶିଶୁମାନଙ୍କର ସ୍ୱପ୍ନ। ତେଣୁ ସରକାର ଏହି ପରିବାରକୁ ସହଯୋଗ କରିବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ଏ ବିଷୟରେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ସେ ସାଗର ମେହେରଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି କରିଛନ୍ତି। ସାଗର ମେହେରଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ପ୍ରଦାନ କରାଗଲେ ତାଙ୍କ ଜୀବନ ବଞ୍ଚିଯିବ। ଯଦି ଠିକ୍ ସମୟରେ ସରକାରଙ୍କ ସାହାଯ୍ୟ ତାଙ୍କ ପାଖକୁ ପହଞ୍ଚିବ, ତେବେ ତାହା ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଆଶୀର୍ବାଦ ସଦୃଶ ହେବ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।